କୌଣସି ପରିଚୟ ନଥାଇ ତମେ ଆମ ଘରକୁ ଆସିଲ, ଏଠି ନର୍ସ ହେଇ ରହିଲ, କିନ୍ତୁ ଏବେ ତମେ ମୋ ସ୍ତ୍ରୀର ବଡ଼ ଭଉଣୀ। ତମେ ଦେଖିବ ଗଙ୍ଗା, ତମେ ଆସିଛ ମାନେ ତମ ଭଉଣୀ ନିଶ୍ଚୟ ଆସିବ, ନିଶ୍ଚୟ ତମ ପାଖକୁ ଆସିବ। ବିଧାତା ଆମ ସାଙ୍ଗରେ କିଏ ଖେଳ ଖେଳୁଛି କେ ଜାଣି? ଏ ଗପର ଶେଷ କୋଉଠି ମୁଁ ନିଜେ ବି ଜାଣିନି। ତମେ ଯମୁନାର ସ୍ୱାମୀ, ମୁଁ ଯମୁନାର ବଡ଼ ଭଉଣୀ। ଆମେ ଦି ଜଣ ଯାକ ଯମୁନାକୁ ଖୋଜୁଛେ, ହେଲେ ଯମୁନା ବର୍ତ୍ତମାନ ଆମଠାରୁ ଅନେକ ଦୂରରେ। ତୁ କୋଉଠି ଲୋ ଯମୁନା? ତୋର କ'ଣ ଏ ଦିଦିଟା କଥା ମନେ ପଡ଼ୁନି? ମୁଁ କିନ୍ତୁ ତୋ କଥା ମନେ ପକେଇ ବହୁତ କାନ୍ଦୁଛି। ନାଇଁ, ମୋ ଆଖିରେ କଣଟେ ପଡ଼ିଗଲା ତ। ଆଖିରେ କ'ଣ ପଡ଼ିଗଲା? କାଇଁ ଦେଖି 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 ତୋ ଆଖିରେ କ'ଣ? ହଁ, ତୋ ଆଖିରେ ପୁରା କ'ଣ ପଡ଼ିଯାଇଛି? ଦେଖିବ, ଏଠି ବସ ବସ, ଏଠି ବସିଲ। जाने कम का है